ଘରେ ଡେଲି ଡେଲି ରୁଟି ଆଉ ପରଟା ଖାଇକି ଆପଣ ବୋର୍ ହେଇଗଲେଣି ନା, ସେଥିପାଇଁ ମୁଁ ଆଜି ନେଇ ଆସିଛି ନାନ୍ର ରେସିପି ଆଉ ତା ସହିତ ଚଣା ମସଲାର ରେସିପି ନେଇକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ହେ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ମୁଁ ଏଇଠି ନାନ୍କୁ ଅଟାରେ ବନେଇବି ଆଜି। ଆପଣ ଚାହିଁଲେ ମଇଦା ଆଉ ଅଟା ମିଶେଇକି ମଧ୍ୟ ନେଇପାରିବେ। ମୁଁ ଏଠି ଟୋଟାଲ 2 କପ୍ ନେଇଛି ଅଟାକୁ। ମୁଁ ଏଇସବୁ ପାଇଁ ଗୋଟେ ମେଜରିଂ କପ୍ ନେଇଛି, ଆପଣ ଚାହିଁଲେ ନର୍ମାଲ କପ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି 2 କପ୍ ଅଟା ପାଇଁ ଅଧା କପ୍ ଦହି ନେଉଛି, ଆଉ ଦହିଟା ଟିକିଏ ହାଲକା ଖଟା ଥିଲେ ବେଶୀ ଭଲ ରହିବ। ଆପଣ ଅଟାର କ୍ୱାଣ୍ଟିଟି ହିସାବରେ ଦହିକୁ ଆଡ଼୍ କରିବେ। ଏଇଥିରେ ଦେଉଛି ଅଳ୍ପ ଟିକିଏ ଚିନି, ଆପଣ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଗୋଟେ ସ୍ପୁନ୍ ତେଲ ଦେଇଦେଉଛି, ଆପଣ ଚାହିଁଲେ ମେଲ୍ଟେଡ୍ ବଟର କିମ୍ବା ଘିଅ ମଧ୍ୟ ଦେଇପାରିବେ। ଏସବୁକୁ ଏବେ ଭଲ ଭାବରେ ଟିକିଏ ମିଶାଇ ନେଉଛି। ଯଦି ଆପଣଙ୍କ ପାଖରେ ଖଟା ଦହି ନାହିଁ ତାହେଲେ ଆପଣ ଅଳ୍ପ ଟିକିଏ ଲେମ୍ବୁର ଜୁସ୍ ମଧ୍ୟ ନେଇପାରିବେ। ଏସବୁକୁ ଭଲ ଭାବରେ ପୁରା ମିଶାଇ ନେଉଛି। ସବୁ ଏଠି ଭଲ ଭାବରେ ମିଶିଗଲା ପରେ ଏଥିରେ ଅଳ୍ପ ଉଷୁମ ପାଣି ଦେଇକି ଭଲ ଭାବରେ ଅଟାକୁ ଚକଟି ନେଉଛି। ଯେମିତି ଆମେ ନର୍ମାଲ ରୁଟି ପାଇଁ ଅଟା ଚକଟୁ ସେଭଳି ହିଁ ଚକଟି ନେବା, ନା ବେଶୀ ହାର୍ଡ଼ ନା ବେଶୀ ସଫ୍ଟ। ଟିକିଏ ଅଧିକା ଟାଇମ୍ ପର୍ଯ୍ୟନ୍ତ ହିଁ ଅଟାକୁ ଚକଟି ନେବେ, ତାଦ୍ଵାରା ଆମ ନାନ୍ଟା ପୁରା ଭଲ ଭାବରେ ଫ୍ଲପି ହେବ ଆଉ ନରମ ବି ହେବ। ୟା ଉପରେ ମୁଁ ଏବେ ଅଳ୍ପ ଟିକିଏ ତେଲ ଦେଇଦେଉଛି, ଆପଣ ଚାହିଁଲେ ତେଲକୁ ସ୍କିପ୍ ମଧ୍ୟ କରିପାରିବେ। ଭଲ ଭାବରେ ଏବେ ଅଟାରେ ତେଲକୁ ମିଶାଇକି ୟାକୁ ଟିକିଏ ଟାଇମ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ଆପଣ ଅଧଘଣ୍ଟାରୁ ଘଣ୍ଟାଟେ ମଧ୍ୟ ୟାକୁ ରେଷ୍ଟ ପାଇଁ ଛାଡ଼ିପାରିବେ, ଯେମିତି ମୁଁ ଏଇଠି ରଖିଦେଉଛି। ଏଇଟା ରେଷ୍ଟ କଲା ଭିତରେ ମୁଁ ଏବେ ଚଣା ମସଲା ବନେଇ ନେଉଛି। ଏବେ ଆକୁ ଘୋଡ଼େଇକି ସାଇଡ଼୍ କରିଦେବା। ଚଣା ମସଲା ପାଇଁ ମୁଁ ନେଇଯାଇଛି ଟିକେ କାବୁଲି ଚଣା, ଯାହାକୁ କି 5-6 ଘଣ୍ଟା ପର୍ଯ୍ୟନ୍ତ ପୁରା ବତୁରେଇକି ଛାଡ଼ି ଦେଇଥିଲି, ସେଥିପାଇଁ ସେ ପୁରା ଭଲ ଭାବରେ ଫୁଲି ଯାଇଛି। ଏହାର 2ଟା ସାଇଜ୍ ମିଳେ, ଗୋଟେ ଛୋଟ ସାଇଜ୍ ଆଉ ଗୋଟେ ବଡ଼ ସାଇଜ୍। ମୁଁ ଏଠି ନେଇଛି ଅଳ୍ପ ଟିକେ ଫ୍ରେଶ୍ ଦହି, ଆପଣ ଏହା ଜାଗାରେ ହାଲକା ଖଟା ଦହି ମଧ୍ୟ ନେଇପାରିବେ। ଏଇଠି ନେଇଯାଇଛି ଗୋଟେ ବାଉଲ୍ ଅଦା ରସୁଣର ପେଷ୍ଟ, କିଛି ଟମାଟୋ ପିଓରି, ଆଉ ମୁଁ ଏଠି ପିଆଜକୁ ଭଲ ଭାବରେ ପୁରା ଗ୍ରାଇଣ୍ଡ କରିଦେଇଛି, ଯେମିତିକି ଆମକୁ ଭାଜିବା ପାଇଁ ବେଶୀ ଟାଇମ୍ ଲାଗିବନି ଆଉ ଜଲ୍ଦି ଆମର କୁକ୍ ହୋଇଯିବ। ଆପଣ ଚାହିଁଲେ ଏହା ଜାଗାରେ ଛୋଟ ଛୋଟ କଟା ପିଆଜ ମଧ୍ୟ ନେଇପାରିବେ। ଏଠି ଇଜି ପ୍ରୋସେସ୍ ପାଇଁ ମୁଁ ଏଠି ପିଆଜକୁ ବାଟିକି ନେଇଯାଇଛି। ଏବେ ଏହାକୁ ପ୍ରେସର୍ କୁକର୍ ପକାଇକି ପ୍ରଥମେ ସିଟି ଦେଇଦେବା। ଚଣା ସିଝିଲା ବେଳେ ବିଲକୁଲ ବି ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଲେ ସେଇଟା ଟିକିଏ ଜଲ୍ଦି ସିଝିଯିବ, ଅଧିକା ପାଣି ବିଲକୁଲ ବି ଦେବେନି। ଏଇଥିରେ ଏବେ ଦେଇଦେଉଛି ଗୋଟେ ଚାମଚ ଲୁଣ, ଆଉ ଅଳ୍ପ ଟିକିଏ ହଳଦୀ ଦେଇକି ୟାକୁ ସିଝାଇ ନେବା। ମୁଁ ଏଠି ଚଣାର କ୍ୱାଣ୍ଟିଟି ହିସାବରେ ପାଣି ଆଉ ଲୁଣକୁ ଆଡ଼୍ କରିଛି, ଆପଣ ଚଣାର କ୍ୱାଣ୍ଟିଟି ହିସାବରେ ଲୁଣ ଆଉ ପାଣି ଆଡ଼୍ କରିବେ। ଏବେ ଆକୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଯଦି ଆପଣଙ୍କ ଚଣାର କ୍ୱାଣ୍ଟିଟି ଅଧିକା ଅଛି ତାହେଲେ ଟିକିଏ ଅଧିକା ଟାଇମ୍ ଲାଗିପାରେ, ଆଉ ଯଦି କମ୍ ଅଛି କ୍ୱାଣ୍ଟିଟି ତେବେ କମ୍ ଟାଇମ୍ ଲାଗିବ। 1-2 ସିଟି ମଧ୍ୟରେ ବରା ଭଲ ଭାବରେ ସିଝିଯିବ। ଆଉ ଯଦି ଆପଣ ଚଣାକୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ବତୁରି ନାହାନ୍ତି ତେବେ ସିଝିଲା ବେଳେ ହାଲକା ଟିକିଏ ସୋଢ଼ା ଦେଇଦେବେ, ଯାହାଦ୍ୱାରା ସେଇଟା ଭଲ ଭାବରେ ସିଝିଯିବ। ଏଇଠି ଆମର 3ଟା ସିଟି ପରେ ପ୍ରେସର୍ କୁକର୍ ପୁରା ନର୍ମାଲ୍ ହୋଇଯାଇଛି, ଏଥିରେ ବିଲକୁଲ ବି ଏୟାର ନାହିଁ। ଏବେ ଆକୁ କାଢ଼ିକି ଚେକ୍ କରିନେବା ଚଣା କେତେ ପରସେଣ୍ଟ ସିଝିଛି। ଏଠି ଆମର ଚଣା ପୁରା ଭଲ ଭାବରେ ସିଝିଯାଇଛି, ମୁଁ ଆପଣଙ୍କୁ ଚେକ୍ ମଧ୍ୟ କରିକି ଦେଖାଉଛି। ଦେଖିପାରୁଥିବେ ପୁରା ଭଲ ଭାବରେ ସିଝିଯାଇଛି, କିନ୍ତୁ ଏମିତି ପୁରା ଗୋଟି ଗୋଟି ହୋଇକି ମଧ୍ୟ ଅଛି। ଏଇଠି ଚଣାକୁ ଖାଲି କରିଦେବା। ମୁଁ ଏଇଠି ପୁରା ଚଣା ମସଲା ପ୍ରେସର୍ କୁକର୍ରେ ହିଁ କରିଛି, ଆପଣ ଚାହିଁଲେ କଡ଼େଇ ମଧ୍ୟ ୟୁଜ୍ କରିପାରିବେ। ଏଇଠି ନେଇଯାଇଛି 2-3 ଚାମଚ ବଡ଼ ଚାମଚରେ ତେଲ ନେଇଯାଇଛି ମୁଁ ଏଇଠି। କିଛି ଗୋଟା ଗରମ ମସଲା ଦେଇଦେଉଛି, ଯେମିତିକି ତେଜପତ୍ର, ଦାଲଚିନି, କିଛି ଗୁଜୁରାତି, 4-5 ଲବଙ୍ଗ ଆଉ କିଛି ଗୋଟା ଜିରା। ଏସବୁକୁ ଭଲ ଭାବରେ ଟିକିଏ ଭାଜି ନେଉଛି। ଏଇଠି ଫ୍ଲେମ୍କୁ ମୁଁ ପୁରା ଲୋ ରଖିଛି, ବିଲକୁଲ ବି ହାଏ କରିବେନି, ନହେଲେ ଆମର ଗୋଟା ମସଲା ଗୁଡ଼ିକ ପୁରା ଜଳିଯିବ। ଏଠି ପିଆଜର ବଟାକୁ ଦେଇଦେଇଛି। ମୁଁ ଏଠି 200 ଗ୍ରାମ ଚଣା ପାଇଁ 2ଟା ବଡ଼ ସାଇଜ୍ର ପିଆଜକୁ ବାଟି ନେଇଥିଲି, ଆପଣ ଚଣାର କ୍ୱାଣ୍ଟିଟି ହିସାବରେ ପିଆଜ କମ୍ ବେଶୀ ମଧ୍ୟ କରିପାରିବେ। କଲର୍ ଆସିବା ପାଇଁ ମୁଁ ଦେଇଦେଉଛି ଏଠି ଅଳ୍ପ ଟିକିଏ ହଳଦୀ ଗୁଣ୍ଡ, ଆଉ ଅଳ୍ପ ଟିକିଏ କାଶ୍ମୀର ଯେଉଁ ଲଙ୍କା ଗୁଣ୍ଡ ଥାଏ ତାକୁ ଦେଇଦେଉଛି, ତାଦ୍ୱାରା ବହୁତ ଭଲ କଲର୍ ଆସିଥାଏ, ସେଥିପାଇଁ ମୁଁ ଏଠି ଆଡ଼୍ କରୁଛି। ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ।
କାହିଁକି ଆମେ ମସଲା କଷିଲା ବେଳେ ତ ପୁଣି ଦେବା ହଳଦୀ ଆଉ ଲଙ୍କା ଗୁଣ୍ଡ, ସେଥିପାଇଁ ଏବେ ଏଥିରେ ଦେଇଦେଉଛି ଅଦା ରସୁଣର ପେଷ୍ଟକୁ। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏବେ ଏଥିରେ ଟମାଟୋ ପିଓରିକୁ ମଧ୍ୟ ଆଡ଼୍ କରିଦେଉଛି। ଏଥିରେ ଦେଇଦେଉଛି ଏବେ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଚଣା ମସଲା ପାଉଡ଼ର, ଆଉ ଜିରା ପାଉଡ଼ରଠୁ ଟିକିଏ ଅଧିକା ଧନିଆ ପାଉଡ଼ର ଦେଇଦେଉଛି। ଅଳ୍ପ ଟିକିଏ ଗରମ ମସଲା ଦେଇକି ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ ମସଲା ଗୁଣ୍ଡ ସବୁ ପଡ଼ିଲା ପରେ କେମିତି ପୁରା କଲର୍ ଚେଞ୍ଜ ହୋଇଯାଇଛି ମସଲାର, ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ବନ୍ଦ କରିଦେଇଛି, ଆଉ ଏବେ ଏଥିରେ ଆଡ଼୍ କରୁଛି ଦହିକୁ। ଆପଣ ଯେତେବେଳେ ବି ଦହି ଆଡ଼୍ କରିବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ, ନହେଲେ ପୁରା ବନ୍ଦ କରିଦେବେ, ତାଦ୍ଵାରା ଦହିଟା ଫାଟିବନି। ସେଥିପାଇଁ ଏହି ପ୍ରୋସେସ୍କୁ ନିଶ୍ଚୟ ଫଲୋ କରିବେ। ଏବେ ଭଲ ଭାବରେ ଏସବୁକୁ ଗୋଳେଇ ନେଉଛି। ଏଇଠି ମୁଁ ଏବେ ଗ୍ୟାସ୍କୁ ଅନ୍ କରିଦେଇଛି। ଏବେ ଅଳ୍ପ ଟିକେ ପାଣି ଦେଇକି 2-3 ମିନିଟ୍ ପର୍ଯ୍ୟନ୍ତ ସେମିତି ଘୋଡ଼େଇକି ଛାଡ଼ି ଦେଉଛି। 2-3 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ଦେଇଛି। ଦେଖିପାରୁଥିବି ମସଲାର କଲର୍ କେତେ ବଢ଼ିଆ ଚେଞ୍ଜ ହୋଇଯାଇଛି, ଆଉ ଯେତିକି ପାଣି ଥିଲା ସେ ସବୁ ପାଣି ଶୁଖିଯାଇଛି, ଟେକ୍ସଚର୍ ବି ବହୁତ ବଢ଼ିଆ ଆସିଛି। ଚଣା ମସଲା ବନିଲା ବେଳେ ମସଲାକୁ ଟିକିଏ ଅଧିକା ଟାଇମ୍ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିଥାଏ, ତାଦ୍ଵାରା ତା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବେ ଏହାକୁ ଆହୁରି 4-5 ମିନିଟ୍ ତାକୁ ସେମିତି ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ି ଦେଉଛି। 4-5 ମିନିଟ୍ ପରେ ଆମ ମସଲା ରେଡ଼ି ହୋଇଗଲା। ଏଇଠି ପୁରା ମସଲା ଭାଜିବା ପାଇଁ ମୋତେ ଟୋଟାଲ 15-20 ମିନିଟ୍ ଟାଇମ୍ ଲାଗିଛି। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ଚଣାକୁ। ଆପଣ ଚାହିଁଲେ ଚଣାରେ ଆଳୁ ମଧ୍ୟ ପକାଇପାରିବେ, ତା'ର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, କିନ୍ତୁ ମୁଁ ଏଇଠି ଆଡ଼୍ କରିନି ଆଳୁକୁ। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଠି ବିଲକୁଲ ବି ଏକ୍ସଟ୍ରା ପାଣି ଦେଇନି, ଚଣା ସିଝେଇଲା ବେଳେ ଯେଉଁ ପାଣି ଥିଲା ସେଇ ପାଣି ହିଁ ଯାହା ଦେଇଛି। ଏବେ ଆକୁ ଘୋଡ଼େଇକି ଆହୁରି 7-8 ମିନିଟ୍ ପର୍ଯ୍ୟନ୍ତ ସେମିତି ଲୋ ଫ୍ଲେମ୍ରେ ଛାଡ଼ିଦେଉଛି। 7-8 ମିନିଟ୍ ପରେ ଦେଖିପାରୁଥିବେ ଏଇଟା ଆଉ ଟିକିଏ ଥିକ୍ ହୋଇଯାଇଛି, ଯେତିକି ପାଣି ଥିଲା ତା ପାଣି ମଧ୍ୟ ଅଧା ହୋଇଯାଇଛି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଏଥିରେ ପାଣିକୁ ଆଡ଼୍ କରିଦେବି ମୁଁ। ଏବେ ଆପଣ କେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ସେହି ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଠି ଟୋଟାଲ 2 କପ୍ ପାଣି ନେଇଛି। ଯଦି ଆପଣ କମ୍ ଗ୍ରେଭି ରଖିବା ପାଇଁ ଚାହୁଁଥିବେ ତେବେ ଅଳ୍ପ ପାଣି ନେବେ, ଯଦି ଆପଣ ଟିକିଏ ଡ୍ରାଏ ରଖିବା ପାଇଁ ଚାହୁଁଥିବେ ତେବେ ବିଲକୁଲ ବି ପାଣି ନଦେଲେ ଚଳିବ। ମୁଁ ଏଠି ଟୋଟାଲ 2 କପ୍ ହିଁ ପାଣି ଦେଇଛି। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ଦେଉଛି। ଆପଣ ଏଇ ଟାଇମ୍ରେ ହିଁ ଲୁଣକୁ ଟେଷ୍ଟ କରିକି ଆଡ଼୍ କରିଦେବେ। ଯଦି ଲୁଣ କମ୍ ଥିବ ତାହେଲେ ଯେମିତି ମୁଁ ଏଠି ଆଉ ଗୋଟେ ଚାମଚ ଦେଉଛି ଲୁଣକୁ। ଏବେ ଲୋ ଫ୍ଲେମ୍ରେ ହିଁ ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ଯଦି ଆପଣଙ୍କ ଚଣା ସିଝିନଥିବ ଏଇ ଟାଇମ୍ରେ 1-2 ସିଟି ଏକ୍ସଟ୍ରା ଦେଇଦେବେ, ଯେଉଁଥିରେ କି ଚଣା ପୁରା ଭଲ ଭାବରେ ସିଝିଯିବ। ଏଇଠି ମୋର 1 ସିଟି ଦେଇଦେଇଛି। ଏବେ ମୁଁ ଥଣ୍ଡା କରିସାରିଲା ପରେ ଦେଖିପାରୁଥିବି ଏଥିରେ ବିଲକୁଲ ବି ଏୟାର ନାହିଁ। ଏବେ ମୁଁ ଏହାର କଭର୍ କାଢ଼ି ନେଉଛି। ବହୁତ ବଢ଼ିଆ ହୋଇଯାଇଛି ଆମ ତରକାରୀଟା। ଏଇଟା ଥଣ୍ଡା ହେଲା ପରେ ୟା ଗ୍ରେଭି ଆଉ ଟିକିଏ ଥିକ୍ ହୋଇଯିବ, ମୁଁ ସେଥିପାଇଁ ଏଇଠି ଟିକିଏ ଅଳ୍ପ ଏକ୍ସଟ୍ରା ପାଣି ଦେଇଥିଲି। ଏସବୁକୁ ଭଲ ଭାବରେ ଆଉ ଥରେ ମିଶାଇ ନେଉଛି। ଏବେ ଏଥିରେ ଟିକିଏ କାଟିକି ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ରର ବାସ୍ନା ଚଣା ମସଲାରେ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଧନିଆ ପତ୍ର ନିଶ୍ଚୟ ଆଡ଼୍ କରିବେ। ଏବେ ଆକୁ ସାଇଡ଼୍ କରିକି ରଖିଦେବା। ଆପଣ ଚାହିଁଲେ ୟା ଉପରେ କ୍ରିମ୍ ମଧ୍ୟ ଆଡ଼୍ କରିପାରିବେ, ତା'ର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଯଦି ଆପଣ ଚାହୁଁଛନ୍ତି ଟିକିଏ ହାଲକା ମିଠା ପାଇଁ ଆପଣ ଏଥିରେ ଟିକିଏ ଅଳ୍ପ ଚିନି କିମ୍ବା ଗୁଡ଼ ମଧ୍ୟ ଆଡ଼୍ କରିପାରିବେ, ତା'ର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆକୁ ସାଇଡ଼୍ ରଖିଦେବା। ଏବେ ଆମେ ବନେଇବା ନାନ୍କୁ। ଏଇଠି 1 ଘଣ୍ଟା ପରେ ରହିଯାଇଛି ଅଟା ଚକଟା। ଏଇଠି ମୁଁ ଆକୁ ଆଉ ଟିକିଏ ଭଲ ଭାବରେ ଚକଟି ନେଉଛି, ଯେଉଁଥିରେ କି ତା'ର ଯାହା ବି ଏୟାର୍ ଥିବ ଏଇ ଟାଇମ୍ରେ ସବୁ ବାହାରିଯିବ।
पूरा भल भाव टे हाल्का हाथ में ही करेंगे बेस प्रेस करवा कि दरकार नहीं आते भी अटा चकटे रुटी नान पूरी परटा सबुपाई आपण को टी अधिका टाइम पर्यटन जब अटा दलिए रुटी परटा ये सब बहुत बढ़िया रे होता है बहुत नरम आ बहुत फ्लफी होता है चेष्टा करेंगे अटा चकटी सारापर ताक टिके टाइम पर रेस्ट करवाक छाड़ा जमीक पाँच रु दस मिनिट ताक रेस्ट देते ताहले रुटीटा बहुत बढ़िया होता है। रुटी भाया नान मध्य बहुत इजिली बनी जाए मुझे आम जमी रुटी बनाऊ से प्रोसेस बनवा नान को मुझे रुटी जमी जो सैज्र गुला हुए ताठ टे बड़ गुला कर दुई कप अटारे टोटाल छटा नान बन आप हिसाब से क्वांटिटी कम बेस करेंगे ये सब कुछ भल भाव ये सब कुछ भल भाव सेप देदेला या गोटे कला बेले बाकी सब कुछ सेमती पुणी घोड़े की छाड़ दबा। मुझे नहीं जाए अल्प टिके पानी आपन भावुवे पानी रही कौन यूज मुटा को नेक्स्ट प्रोसेस रे देखा रोसे करने टाइम छोट छोट टीप्स आउ ट्रिक्स बहुत काम दिए मुझे नान पाई प्रथम रुटी भाया बन अल्प टिके अटा दे कि पूरा भल भाव बेली नवा नान खाला बेले आप मार्क करेंगे नानटा रुटी ठार टे मोटा थाए मुठी से प्रोसेस करके मोटा रखुच्छे रुटी को मुठी पूरा गोल रे बनाऊँ आपड़ चाहिए ताको ओवल सेप देपारे जमी ढाबा रेस्टोरेंट था पूरा ठीक से भली हल्का हाथ में पूरा बेली दौर दे अल्प टिके कला जीरा भल भाव चार स्प्रेड कर आउ अल्प टिके कटा धनिया पत्र या द्वारा आउ टिके सुंदर देखा जाए मुझे पूरा हल्का हाथ में यह सब कुछ भल भाव बेली दूची जमीक आम सेकिला बेलू ये सब कि भी झड़ जीवन एवं आपको उल्टे दूची पूरा आराम से उल्टे पे एवं ये दबा पानी को मुझे अल्प टिके पानी नहीं कि चारिआड़े लगे दूचे बिल्कुल भी अधिका पानी देवेनी पूरा अल्प अल्प पानी देखिए चारिआड़े लगे देवे मुझे हाई फ्लेम रे तावा को रखी देथिली तावा पूरा गरम अच्छे एबे मुझे दे दूची नान को जो सेट पानी लगे थी से तावा दबा सांगे सांग गैस फ्लेम लो करदे देखी पार्थे नान पड़ला परे सांगे सांगे एमती पूरा बबल्स आसी जाउची जदि आपणकर अटा गला ठीक से हेथिबो ताहाले एमिति सांगे सांगे बबल्स आसी जीवो आउ एठी फ्लेम को पूरा लो रखिथिबे बिल्कुल भी हाई करिवेनी नहले हमर तळ साइड रे पूरा जळि जीवो मु एठी फ्लेम को हाई करिकि एमिति उल्टे कि सेकि नउची आपण देखि परथिबे नानटा भी बिल्कुल तावारु छाडुनी आमे जेमिति पानी लगैथिले सेथि पई एटा पूरा भलो भाबरे तावार लागि जाइछि चारि आडे पूरा भलो भाबरे सेकि नबा फ्लेम को ये मीडियम टू हाई ही रखिबे लो रखिबे नी लो रखिबा द्वारा आम नानटा भल भाव चारिआड़े सीझेनि से फ्लेम को मीडियम टू हाई रखिथिबे जो जाद्वारा कि टेम्परेचर मेंटेन हो रहा चारिआड़े एमती ताव देख देख कि भल भाव सेकी ने देखी पार्थे के बढ़िया कलर आस नान रहा बिल्कुल भी छाड़नी तावर मुठी या काढ़ी दौर पूरा भल भाव रेडीगला मो नान देखी पार्थे तावर भी बिल्कुल लगे आउ जो साइड पानी लगी साइड भी पूरा भल भाव सेकी सुंदर देखा पूरा नरम भी अच्छी एप लगे अल्प टिके बटर आपड़ या जगह घी लगे पारे रेडीगला आम बटर नान सी भी तावर आत जल्दी आजी उपाय रेसीपीटी केमी लगेगा कमेंट सेक्शन में मत निश्चय जनइबे एमती नुआ आ मजेदार रेसीपी मो चैनल को सब्सक्राइब करनी। थैंक यू।